ରାତିରେ ଘୋଡ଼ାରେ ଚଢ଼ି ଗ୍ରାମ ପରିକ୍ରମା କରନ୍ତି ମା ପାଟଚଣ୍ଡୀ। ଦୁଷ୍ଟଶକ୍ତିଙ୍କ କୋପରୁ ଗ୍ରାମକୁ ରକ୍ଷା କରିଥାନ୍ତି ମା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର ଉପକଣ୍ଠ କୁସୁମୀ ନଦୀ ମାଳବନ୍ଧ ପାର୍ଶ୍ୱରେ ଏଭଳି ଏକ ଚମତ୍କାରୀ ଦେବୀଙ୍କ ମନ୍ଦିର ଅବସ୍ଥିତ। ରାଜା ରାଜୁଡ଼ା ଅମଳରୁ ପୂଜା ପାଇ ଆସୁଛନ୍ତି ମା ପାଟଚଣ୍ଡୀ। ମୁଖ୍ୟ ରାସ୍ତାରୁ ଏକ କିଲୋମିଟର କୁସୁମୀ ନଦୀ ମାଳବନ୍ଧ ରାସ୍ତାରେ ଗଲେ ମା ପାଟଚଣ୍ଡୀଙ୍କ ମନ୍ଦିର ପଡ଼େ। ଏହି ପୀଠ ଏକ ପ୍ରାଚୀନ ଶକ୍ତିପୀଠ ରୂପେ ପରିଚିତ। ପୁରୁଖା ଲୋକମାନେ କୁହନ୍ତି ମା ଗାଁରେ ରାତିରେ ଘୋଡ଼ାରେ ଚଢ଼ି ଭ୍ରମଣ କରିଥାନ୍ତି, ଦୁଷ୍ଟ ଶକ୍ତିରୁ ରକ୍ଷା କରିଥାନ୍ତି ଗାଁକୁ। ଏକଥା ଦେଖିନଥିଲେ ମଧ୍ୟ ପୁରୁଖା ଲୋକମାନେ ଏହାକୁ ଅନୁଭବ କରିଥିବା କହିଛନ୍ତି। ସମସ୍ତେ ଠିଆ ହେଇକି ଯେତେବେଳେ ମାଆଙ୍କୁ ଡାକିଲେ, ମା ଆମକୁ ତ ରକ୍ଷା କରେ, ଆମ ଚାରିପଟ ଯାକ ମେଘ ବର୍ଷା ହେଉଥିଲା, ଆଉ ସେତେବେଳେ ଆମ ପାଖରେ ଫୋପଟେଇ ପାଣି ପଡ଼ୁନଥିଲା। ଏହା ହେଉଛି ମୋର ନିଜସ୍ୱ ଅନୁଭୂତି। ଆଉ ମାଆଙ୍କ କଥା କ'ଣ, ଯେତେ ବିପଦରେ ପଡ଼ିଥିବ ମାଆକୁ ଡାକିଲେ ମା ପାଖକୁ ପଳେଇ ଆସିବ। ଯେତେବେଳେ ହଇଜା ପଡ଼େ ଏଠେଇ, ସେତେବେଳେ ମାଆକୁ ଆମେ ଆଣିଥିଲୁ ସାଇକି, ବୁଢ଼ାମାନଙ୍କ ସାଥିରେ ମୁଁ ବି ଯାଇଥିଲି, ମାଆ ସାଇକି ଆସିଥିଲେ। ରାତିରେ ଘୋଡ଼ା ଟାପୁ ରାସ୍ତାରେ ଶୁଭୁଥିବ, ଆଉ ମାଆ ଆସିଗଲେ ହଇଜା ବନ୍ଦ ହୁଏ। ଗ୍ରାମରେ ହଇଜା ବସନ୍ତ ପ୍ରଭୃତି ମହାମାରୀ ପଡ଼ିଲେ ମା ପାଟଚଣ୍ଡୀଙ୍କ ଧଣ୍ଡାମଳ ଗ୍ରାମକୁ ଆସିଲେ ମହାମାରୀ ଦୂର ହୋଇଯାଇଥାଏ। ସେଇଥିପାଇଁ ଲୋକମାନେ ମାଆଙ୍କୁ ସଙ୍କଟ ହାରିଣୀ, ବିପଦ ତାରିଣୀ, ଅଭୟ ବରଦାୟିନୀ, ଆରାଧ୍ୟ ଠାକୁରାଣୀ, ଗ୍ରାମଦେବୀଙ୍କ ଭାବେ ମାନିଥାନ୍ତି। ଏହି ପୀଠରେ ବର୍ଷ ତମାମ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥାଏ। ଭୋଜିଭାତ ଓ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ମାନସିକ ରଖି ମାଆଙ୍କ ପୀଠକୁ ଆସିଥାନ୍ତି। ଏ ଜାଗାକୁ ବର୍ତ୍ତମାନ ଆସିବା ପାଇଁ ଯେଉଁ ସୁବିଧା ଥିଲା, ସୁବିଧା ଧୀରେ ଧୀରେ କମିଯାଉଛି। ରାସ୍ତା ଓସାରିଆ ଥିଲା, ସେ ଅଣସରିଆ ହେଇଗଲାଣି, ଆଉ ସାଇଡ଼୍ରେ ତାର ଗଛ ଯାକ ଏତେ ଲଟି ହେଇକି ବାହାରିଲାଣି, ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ପାସ୍ କରିବାକୁ ବି ଜାଗା ହେଉନି। କିନ୍ତୁ ସରକାର ତ କିଛି କରୁନାହାନ୍ତି। ଗୋଟେ ପୋଖରୀ ଥିଲା, ଏଇ ପୋଖରୀରେ କାଚ କେନ୍ଦୁ ଭଳିଆ ପାଣି ଥିଲା, ସେ ପାଣିରେ ବର୍ତ୍ତମାନ ମଦ ବୋତଲ ପଡ଼ି ପଡ଼ି ସେ ପାଣି ଆଉ ବ୍ୟବହାର ଯୋଗ୍ୟ ହେଲାନି, ସେ ପୋଖରୀ ଧୀରେ ଧୀରେ ପୋତି ହେଇଗଲାଣି। କିନ୍ତୁ ମାଆଙ୍କ ପାଇଁ ଏବେ ଦୈନନ୍ଦିନ ସଙ୍କୁଡ଼ି ଭୋଗ ହୋଇନପାରି କେବଳ ଦିନରେ ଥରୁଟିଏ ବାଳଭୋଗ କରାଯାଉଛି। ଯେଉଁ ଠାକୁରାଣୀଙ୍କ ନିକଟରେ ଦୈନିକ ଆଇଁଷ ଭୋଗ ଲାଗୁଥିଲା, ଏବେ ସେଇ ଠାକୁରାଣୀ କେବଳ ବାଳଭୋଗ ଦ୍ୱାରା ପୂଜା ପାଉଛନ୍ତି। ଏଥିପାଇଁ ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ଇଏ ହେଉଛି ଆଇଁଷିଆ ଠାକୁରାଣୀ, ସେତେବେଳେ ସବୁ ଭୋଦା ଫୋଦା ବଳି ଫଳି ଭୋଦା ପଡ଼େ, ବର୍ତ୍ତମାନ ତ ସେସବୁ ନାହିଁ, କି କିଞ୍ଜା ଚିଙ୍ଗା କରି କ'ଣ କରୁଛନ୍ତି, ଏମିତି ଚାଲିଛି ସବୁ। କେତେବେଳେ ନୂଆ, କେତେବେଳେ ଉଖୁଡ଼ା, କେତେବେଳେ ଫଳମୂଳ, ଏମିତି ସବୁ ଭୋଗରାଗ ଚାଲିଛି। କିନ୍ତୁ ତା'ର ପ୍ରକୃତରେ ଯଦି ଆମର ଭକ୍ତି ଭାବରେ ତାକୁ ଯାହା ମନାସ୍କାମନା କରିବା, ଅଚିରେ ସେ ସବୁ ସମାପନ କରିଦେବ, ଆମର ଏ ବିଶ୍ୱାସ ରହିଛି। ଆଉ ସେ ତାଳ ଗଛଟା କଭର କରିଦି ଜାମୁ ଗଛ, ଯେଉଁଟାକି ତାଳ ଗଛ ଦିଶୁନି, କିନ୍ତୁ ତାଳ ଗଛ ମୂଳରେ ଜରି ଗଛ ପାଖରେ ଠାକୁରାଣୀ ବିଦ୍ୟମାନ ଅଛନ୍ତି। ତେବେ ଖାଲି ସେତିକି ନୁହେଁ, ମାଆଙ୍କ ନିକଟକୁ ଆସିବା ପାଇଁ ରହିଥିବା ମାଳବନ୍ଧ ରାସ୍ତାଟି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଅନାବନା ଗଛ ମାଡ଼ିଯାଇ ରାସ୍ତାଟି ଅଣଓସାରିଆ ହୋଇଯାଉଛି, ଯାହାଦ୍ୱାରା ଯାନବାହନ ଚଳାଚଳ କରିବାରେ ଅସୁବିଧା ହେଉଛି। ପୀଠ ପରିସରକୁ ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ମାତ୍ର ବିଦ୍ୟୁତ୍ ଖୁଣ୍ଟଗୁଡ଼ିକରୁ ଅସାମାଜିକ ଯୁବକମାନେ ଏଲ୍ଇଡି ବଲ୍ବଗୁଡ଼ିକୁ ଚୋରି କରି ନେଇଯାଉଥିବାରୁ ସଞ୍ଜ ନଇଲେ ଠାକୁରାଣୀଙ୍କ ପୀଠ ଅନ୍ଧାର ହୋଇଯାଉଛି। ସେହିପରି ମନ୍ଦିର ବେଢ଼ାରେ ଥିବା କୂଅର ପାଣି ବ୍ୟବହାର ଉପଯୋଗୀ ନୁହଁ। ମନ୍ଦିର ଚତୁଃପାର୍ଶ୍ୱରେ ବାହ୍ୟ ପ୍ରାଚୀର ନଥିବାରୁ ଗାଈ ଗୋରୁମାନଙ୍କ ଅବାଧ ପ୍ରବେଶ ଯୋଗୁଁ ପୀଠ ପରିବେଶ ନଷ୍ଟ ହେଉଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସରକାର ପାଣ୍ଠିରୁ କିଛି ଅନୁରୋଧ କରୁଛୁ ଯେ ସରକାର ପାଣ୍ଠିରୁ କିଛି ଆସିଲେ ଏ ଜାଗାଟା କିଛି ଉପକୃତ ହେବ। ଏଠାରେ ଲାଇଟ୍ ବ୍ୟବସ୍ଥା ବି ନାହିଁ, ରାତିରେ ବି ଏଠି ବହୁତ ଲୋକ ଆସୁଛନ୍ତି, ଏଠାରେ ରହିବାକୁ ବି ଡରୁଛନ୍ତି, କିଛି ବିଜୁଳିର ବ୍ୟବସ୍ଥା ନାହିଁ, ବହୁତ ବୈବାହିକ କାର୍ଯ୍ୟକ୍ରମ ବି ଏଠି ହେଉଛି, କିନ୍ତୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ପ୍ରଥମ କଥା ହେଲା ପାଣି, ପାଣିର ଏଠି ବହୁତ ଅସୁବିଧା। ଇଏ ଗୋଟେ ପ୍ରସିଦ୍ଧ ଦେବୀପୀଠ ଏବଂ ଏଠି ଅନେକ ଭକ୍ତମାନଙ୍କ ସମାଗମ ଘଟେ, ବହୁତ ଏ ଶୀତ ଋତୁରେ ବହୁତ ବ୍ୟକ୍ତିମାନେ ଆସନ୍ତି, ଏଠିକି ଭୋଜିଭାତ କରନ୍ତି, କିନ୍ତୁ ସେମାନଙ୍କର ମୌଳିକ ସୁବିଧା ଏଠାରେ ଅଭାବ ରହିଛି। ତ ଏହା ଗୋଟେ ଜନସାଧାରଣଙ୍କ ଦାବି ରହିବ ନିହାତି ପକ୍ଷେ, ଏଠି ପାନୀୟ ଜଳର ଆଲୋକୀକରଣ ବ୍ୟବସ୍ଥା ଏବଂ ଏଠିକି ଆସୁଥିବା ଯେଉଁ ରାସ୍ତା ରହିଛି ତାହା ବହୁତ ନିମ୍ନମାନ ରହିଛି, ତାହା ତୁରନ୍ତ ସମାଧାନ କଲେ ଏହା ବୋଧେ ଆମ ଖଣ୍ଡପଡ଼ାବାସୀଙ୍କର ଶ୍ରେଷ୍ଠ ଦାବି ଏବଂ ତାହା ପୂରଣ ହୋଇପାରିବ। ରାତିରେ ରହିବାକୁ ବିଶ୍ରାମ ଗୃହ ନାହିଁ, ଏହିପରି ଅନେକ ଅସୁବିଧା ରହୁଥିବାରୁ ଏଠାକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ରାଜ୍ୟ ସରକାର ପ୍ରାଚୀନ ମନ୍ଦିରଗୁଡ଼ିକର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଥିଲା ବେଳେ ବିପଦର ଅନ୍ଧାର ପରି ଏହି ପୀଠ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନଥିବା ଅତ୍ୟନ୍ତ ଦୁଃଖଦାୟକ। ଦେଖିବାକୁ ବାକି ରହିଲା ମା ପାଟଚଣ୍ଡୀଙ୍କ ପୀଠର ସାମଗ୍ରିକ ବିକାଶ କାର୍ଯ୍ୟ ପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।